କଥା କହିବାର ଥିଲା। କଣ କୁହ? ମୁଁ ଗୋଟେ ଖବର ଶୁଣିବାକୁ ପାଇଲି। କି ଖବର? ତମେ ଯୋଉ ଅଫିସ କାମରେ ଭିଜିଟ ପାଇଁ ଯାଇଥିଲ ନା, ସେଠି ଗୋଟେ ଜାଗାଟା ଜାଣିପାରିଲନି, ପାନ ଦୋକାନୀକୁ ପଚାରିଲ ଏଡ୍ରେସଟା କୋଉଠି, ପଚାରିଲେ ଜାଗାଟା, ତ ସିଏ ତମକୁ ଜାଗା ନା କହିଲା, ତମେ ସେ ଜାଗାଟା ନ ପାଇକି ପୁଣି ଫେରିକି ଆସି ସେ ପାନ ଦୋକାନୀକୁ କହିଲ, ଭାଇ ତମେ କଣ ମତେ ଭୁଲ ରାସ୍ତାଟା କହିଲ। ତ ସେ ପାନ ଦୋକାନୀ କହିଲା, ଭାଇ ମୁଁ କୋଉଠି ଭୁଲ ରାସ୍ତା କହିଲି। ମୁଁ ତ କହିଲି ଆଚ୍ଛା ଭାଇ ମୁଁ ତମକୁ ଭଲସେ ବତେଇଦେବି, ତାହେଲେ ତମେ ଇଜିଲି ସେ ଜାଗାଟା ପାଇଯିବ। ହେଲେ ଭାଇ ତମେ ତ ଆଚ୍ଛା ହିଁ ଶୁଣି ନେଇକି ବାଇଟା ଉଡେଇଦେଲ। ଆଚ୍ଛା ମତେ ଗୋଟେ କଥା କହିଲ, ତମେ ଏସବୁ କୋଉଠି ଶୁଣିଲ? ଏଇ ଯୋଉ ତମ ଅଫିସରେ କଥା ହଉଥିଲ ନା, ଗିରୋ ତା ସହିତ କଥା ହଉଥିଲ, ମୁଁ କଥା ହବା ଟାଇମରେ ମୁଁ ଶୁଣିଲି। ଯାହା ହଉ ଆଜି ମୋ ଭୁଲ ପାଇଁ ତମର ଗୋଟେ ଭଲ ଗୁଣଟା ଜାଣିପାରିଲି। କଣ କଣ କଣ? ଏଇ କାନେଇବାଟା। ଆମେ ଆସ